ଏବେ ଦଳ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା କୁହାଯାଉଛି, କ'ଣ ହେଇଛି? ଦିଅନ୍ତୁ, ମୁଁ ମୋ ପୁଅ ପ୍ରଚାର କରିନି। କେତେକ ଲୋକ ଗୋଟେ ଜାଣିଶୁଣିକି ଆକ୍ସନ୍ ନେବାକୁ ଚାହୁଁଛନ୍ତି। ୱେଲକମ୍। 51 ବର୍ଷ ହେଲାଣି କଂଗ୍ରେସ ପତାକା ଭୁବନେଶ୍ୱର ଜହରିକିଶୋର ରାଉତ ବଞ୍ଚାଇଛି। ଗୋଟେ ଫଲ୍ସରେ ମୁଁ ଏପର୍ଯ୍ୟନ୍ତ ମୋ ପୁଅର ପ୍ରଚାର କରିନି କି ଯାଇନି କି ପୁଅ ବିଷୟ ଦିଅନ୍ତୁ ବୋଲି କାହା କହିନି। ତା ସତ୍ତ୍ୱେ ମୋତେ ମାଗିଲେ ମୁଁ ଏକ୍ସପ୍ଲାନେସନ୍ର ଉତ୍ତର ଦେଇଛି। ଯଦି ଦଣ୍ଡ ଦେବେ ମୋର ଆପତ୍ତି ନାହିଁ। ଦଣ୍ଡ ମିଳିସାରିଛି ନା ନାହିଁ? ଦଣ୍ଡ ବର୍ତ୍ତମାନ କ'ଣ ମିଳିଲାଣି ନା ନାହିଁ? ନାହିଁ, କିଛି ମୁଁ ପାଇନି। ଲିଖିତ ଭାବରେ କିଛି ପାଇନି? ନାହିଁ ନାହିଁ, ମୌଖିକ ଭାବରେ। କାରଣ ମୋର ମୋ ଉପରେ ବିଶ୍ୱାସ ଅଛି। ମୁଁ 51 ବର୍ଷ ହେଲା ଭୁବନେଶ୍ୱର ସହରରେ କଂଗ୍ରେସ ପତାକା ଧରି ବଇଛି। ଯେତେ ଝଣ ଝଞ୍ଜା, ଯେତେ ରାଲି, ଯେତେ ଘେରଉ, ଯେତେ ସବୁଥର ଥିବ ସୁର ରାଉତର ଆଗରେ ଥିବେ, ତା ସତ୍ତ୍ୱେ ମୋ ପୁଅ ଠିଆ ହେଇଛି। ମୁଁ ତ ପ୍ରଚାର କରିନି। କ'ଣ ପରିବାରରୁ କି ବିଜେଡ଼ି ବିଜେପି କେହି ନାହାନ୍ତି? ମୋ ପୁଅ ଚାଲିଯାଇଛି, ମୁଁ ଯିବି ହେରି ବିଜେଡ଼ି ପ୍ରଚାର କରିବାକୁ? ଏ ଜନ୍ମର ହେବନି। ମୁଁ କଂଗ୍ରେସରେ ଅଛି, କଂଗ୍ରେସରେ ମରିବି। ଡବଲ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛନ୍ତି ବୋଲି କୁହାଯାଉଛି ଆପଣ? ପୁଅ ପାଇଁ ନାହିଁ, କାହା ପାଇଁ ନାହିଁ। ମୁଁ କେବେ କହିନି ପୁଅକୁ ଭୋଟ ଦିଅ କି କହିବାର ପ୍ରଶ୍ନ ନାହିଁ। ସେ ତାର ବିଜେଡ଼ି ର୍ୟାଙ୍କରେ ତାଙ୍କର ବୁଲାବୁଲି କରୁଛନ୍ତି, ମୋର କହିବାର ନାହିଁ। ମୁଁ କେବେ ପ୍ରଚାର କରିନି। ଯଦି ପାର୍ଟି କିଛି ଆକ୍ସନ୍ ନେବ ପରୁଆ ନାହିଁ, ଖାତିର ନାହିଁ, କିନ୍ତୁ ମୁଁ ମରିବି କଂଗ୍ରେସରେ। ଏ ପେଟ ଭିତରୁ କଂଗ୍ରେସ ତାଡ଼ି ନେବ କିଏ? ଏ କାଗଜ ଖଣ୍ଡେ ତାଡ଼ି ନେବ ନିଜ କଂଗ୍ରେସ ଭବନ ଦେଖିବାକୁ ମିଳୁନି ଆପଣ? ମୁଁ ଆସୁଛି, ମୁଁ ପ୍ରଚାର କରିବାକୁ ଯାଉଛି, ମୋର ଇଏ ସଂଗଠନ କରିବାକୁ ଯାଉଛି। ବୋଇସାହି ମେଳା, ସହରସାହି ମେଳା, ଅଷ୍ଟମ ଆଜି 19ଟା ଇଦ୍ ପର୍ବ, ଆଜି 19ଟା ମୁସଲମାନ ଗାଁରୁ ଆସିଲି। ଯଦୁପୁର, ସୁନ୍ଦରପଦା, ଝାରପଡ଼ା, କେରଙ୍ଗ, ତର୍ତୁଆ, ଶ୍ରଦ୍ଧାପୁର, ତରାବଇ, ମେଣାପଞ୍ଜରୀ, ହରିଡ଼ାମଳା, ରଥିପୁର, ମେଣ୍ଢାସାର ଗାଁ ବୁଲିକି ଆସୁଛି। ଇଦ୍ ମିଳନ, ବନ୍ଧୁତ୍ୱପୂର୍ଣ୍ଣ ଭାତୃଭାବ ସୃଷ୍ଟି କରିବା, ଆଲ୍ଲାଙ୍କୁ ଡାକିବା, ଓଡ଼ିଶାର ମଙ୍ଗଳ ହଉ, ଭାରତ। ଲିଖିତ ଭାବରେ କିଛି ପାଇନାହାନ୍ତି ଆପଣ ଏପର୍ଯ୍ୟନ୍ତ? ନାହିଁ, ମୁଁ ପାଇନି। ନାହିଁ ନାହିଁ, ମୁଁ ନାହିଁ, କିଛି ନାହିଁ। ଜଣେ ଚାଲୁ ମଙ୍ଗରାଜ 40 ବର୍ଷ ହେଲା ସେ କଂଗ୍ରେସରେ ଅଛନ୍ତି, ଆଉ 30 ବର୍ଷ ହେଲା ସେ ଜଟଣୀ ମ୍ୟୁନିସିପାଲିଟି କଂଗ୍ରେସ ସଭାପତି। ମୋତେ ଯେତେବେଳେ ମାଗିଦେଲେ ତା ନାଁ ମୁଁ ପଠେଇଛି। କ'ଣ ତା ଭିତରେ ଯଦି କରିବେ ଏହା ଅଛି, ମୋର ଆପତ୍ତି ନାହିଁ। ଆଉ ଦ୍ୱିତୀୟ, ଆଜି ହେଉଛି ପୋଡ଼ପିଠା ଦେ ସ୍ୱୟଂ ଜଗନ୍ନାଥ ଯେତେବେଳେ ରଥରେ ଯାଆନ୍ତି, ସୁଭଦ୍ରା ଭଉଣୀକୁ ଧରି, ବଳଭଦ୍ରକୁ ଧରି ଫେରନ୍ତି, ଲକ୍ଷ୍ମୀ ଅଟକାନ୍ତି, କାହିଁ ମୋତେ ନେଲନି? ତାକୁ ରସଗୋଲା ଦେଇ, ପୋଡ଼ପିଠା ଦେଇ ଜଗନ୍ନାଥ ସନ୍ତୁଷ୍ଟ କରନ୍ତି। ଆଜି ସେଇ ଦିବସ, ପ୍ରିୟ ଦିବସ, ସୁଖାଦ୍ୟ ଦିବସ, ପୋଡ଼ର ଦିବସ। ଆସନ୍ତୁ ସମସ୍ତେ ମିଳିମିଶି ପୋଡ଼ା ଖାଇବା, ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତଙ୍କର ମଙ୍ଗଳ ହେବ। ଧନ୍ୟବାଦ।